ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଶ୍ରୀବନ୍ତପୁର ଛକ ନିକଟସ୍ଥ ମା ତାରିଣୀ ମନ୍ଦିର ମୁଖ୍ୟ ପୂଜକ କୁମାର ଚନ୍ଦ୍ର ପଣ୍ଡାଙ୍କ ବିୟୋଗରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମା ତାରିଣୀ ମନ୍ଦିର ପରିସରରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମର ପରିଚାଳନା କମିଟିର ସଦସ୍ୟ ବଳରାମ ଜେନା ଅଧ୍ୟକ୍ଷତା କରିଥିଲେ। ସଭାପତି ଅକ୍ଷୟ କୁମାର ଜେନା, ମହେଶ୍ୱର ଜେନା, ପ୍ରମୋଦ ନାୟକ, ରମେଶ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ପଣ୍ଡା ସମ୍ପୃକ୍ତ ଅଞ୍ଚଳରେ ଜଣେ ବୈଦିକ ପଣ୍ଡିତ ଭାବେ ବେଶ୍ ଜଣାଶୁଣା ଥିଲା ବୋଲି ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ସ୍ୱର୍ଗତ ପଣ୍ଡାଙ୍କ ଫଟୋ ଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଭଦ୍ରକରୁ ହେମନ୍ତ ସିଂହ ରିପୋର୍ଟ, ସିଏଫ୍ଆଇ ସମାଚାର।